ଜୁହାର ନମସ୍କାର ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ ଖାଲି ଖବର ଦିଆ ଚ୍ୟାନେଲ ନୁହେଁ ସେ ଏଇଟା ଗୋଟିଏ କଳା ସାହିତ୍ୟ ସଂସ୍କୃତି ଉର୍ଗୁଲାନେ ଆପଣମାନେ ଆମର ଚ୍ୟାନେଲ ଲାଇକ୍ ସେୟାର ସବସ୍କ୍ରାଇବ କରୁନ୍ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବେ ନିରୁଲ ଆର୍ ଫଟିକ ନ୍ୟୁଜ୍ ଆଉ ଜନ୍ମ ଜନ୍ମ ଆଗକୁ ବି ଜାଣିଛି ଆଉ ବହୁତ ଜିନିଷ ଜନ୍ମ ପରେ ବି ତାହାକେ ଜାଣିବାର ଜରୁରୀ ଅଛି ଗୋଟେ ଛୁଆଟେ ଯେତେବେଳେ ଜନ୍ମ ହଉଛି ପଶୁର ମା ଗର୍ଭରୁ ଯେତେବେଳେ କିଏ ଆସୁଛି ତାହାକେ କିଏ ଶିଖେଇଥିଲା ଯେମିତି ସ୍ତନ୍ୟପାନ କରିବୁ ଆଉ ମନ ଚାଲିଲା କରିବୁ ଅଙ୍କା ଜାଗାରେ ସେଟା ସ୍ତନଟା ଅଛେ କିଏ ଶିଖେଇଥିଲା ପ୍ରାରବ୍ଧରୁ କିଛି ଜିନିଷ ଆମକୁ ଶିକ୍ଷା ଦେଲା ଆଜ୍ଞା ରିକ୍ୱେଷ୍ଟ କଲେ ବ୍ଲକ ତରଫରୁ ଯିଏ ଜଣେ ଚାଲନ୍ତୁ
ଆସିବାକୁ ପଡ଼ିଲା। କାମ ବହୁତ, ମୁଁ ସତୁରୀ ଅଫିସର ଚାରି ଅଛି, ଅବ୍ଲକ ମୁଁ ଆକାଉଣ୍ଟ ଅଫିସର। ଯାହା ବି ହଉ, ହ୍ୟୁମାନ ୱେଲଫେୟାର ସେଣ୍ଟର ଏଇ ଯେନ୍ ପ୍ରୋଗ୍ରାମଟା କଲେ ସେଟା ମୋତେ ବହୁତ ଭଲ ଲାଗିଲା। ଆଉ ଆମ ବ୍ଲକର ବାକି ସ୍ଥାପି ଡାକ୍ତର ତାମାନେ ଯେତେ ଅଛନ୍ ଦେଖିବେ ଯାଏ ଇଏ ଭଲ ହେଇଥିଲା, ମାନେ ସେମାନେ ଜାଣିପାରିଥିଲେ। ଆଉ ରୋଡ଼ ସେଫ୍ଟିଟା ଗୋଟେ ଗୋଟେ କଣ୍ଟିନ୍ୟୁ ପ୍ଲାନିଂ, ମାନେ ମରିବା ପର୍ଯ୍ୟନ୍ତ ତମେ ଏଇଟା ଶିଖିବା କଥା। କିନ୍ତୁ ମୁଁ ଗୋଟେ ପଏଣ୍ଟ କମି, କିନ୍ତୁ ବଲାଙ୍ଗୀରରୁ ବରପାଲି ରେଗୁଲାର ଟିକେ ବସ୍ରେ ଅପଡାଉନ୍ କରସି, ମୋତେ ବ୍ୟାଗ୍ ଆସିବାରେ ଡର ଲାଗ୍ସି। ଆଇଦର ବସ୍ରେ ଆସି କିମ୍ବା ଟ୍ରେନ୍ରେ ଆସି କିମ୍ବା ଟ୍ରେନ୍ରେ ଯିବି, ଗୋଟେ ମୁଁ ଏକ୍ସପିରିଏନ୍ସ ନିଜ ଏକ୍ସପିରିଏନ୍ସ କଥା ମୁଁ କହୁଛି। ମୋର ପଢ଼ାଲା ଦୁଇଟା ଷ୍ଟୁଡେଣ୍ଟ, ସେମାନେ ସନ୍ଧ୍ୟାରେ ଆସୁଥିଲେ ବଲାଙ୍ଗୀରରୁ, ଏଠୁ ଗୋଟେ ଅଛି ଆର୍ମି ଢାବାଟେ ଅଛି, ରୁଗୁଡ଼ି ଢାବା ଅଛି ହେଲା ଆମ ଗାଁ ପାଖେ, ସେଟା ମୋର ଘର ଲୋଇସାଙ୍କ ପାଖେ, ସେମାନେ ଖାଇବାକୁ ହେଲା ସେମାନେ ମଦ ପାଣି ପିଇବାକୁ ବିଜ୍ଲି କରୁଛନ୍ତି, ସେମାନେ ବଲାଙ୍ଗୀର ଆଡ଼ୁ ହେଉଥିଲେ। ମୁଁ ଇଆଡ଼ୁ ସୁନାବେଡ଼ାରେ ଯାଉଥାଏ, ସୁନାବେଡ଼ା ବରଗଡ଼ ସୁନାବେଡ଼ାରେ ସନ୍ଧ୍ୟାରେ ତାଙ୍କ ଷ୍ଟୁଡେଣ୍ଟ ମୁଁ ଜାଣିନି, ତାମାନେ ମୁଁ କରେ ଜାଣିଛି କମି ସବୁ ଷ୍ଟୋରୀଟା। ସେମାନେ ନୂଆ ଗୋଟେ ସ୍କୁଟି କିଣିଥାନ୍ତି ତାମାନେ ଏକ୍ଟିଭା 5G, ଆଉ ସେଥିରେ ସେମାନେ ବହୁତ ସ୍ପିଡ଼ ଯାଉଛନ୍ତି ଯେ ସନ୍ଧ୍ୟା ଟାଇମ୍ରେ ବଲାଙ୍ଗୀର ଆକ୍ଟିଭ ବୋଧ ହୁଏ ଇଆଡ଼ୁ ରିଟର୍ନ କରୁଛନ୍ତି ଆସି, ମାନେ ଚେକିଂ ସରିଲା ପରେ ଏମାନେ ଗାଡ଼ିର ସ୍ପିଡ଼ ଦେଖିକି ତାମାନେ ସେ ଗାଡ଼ି ଅଟକେଇ ଦେଲେ, ଆଗରୁ ସେ ମାପ କରାଲି ହେଲା, ଯେମାନେ ଆଖି ପଡ଼ା କଲେ ଗଲେ ତାକେ ସେମାନେ ପିଛା କଲେ, ମାନେ ଫଲୋ କଲେ, ଫଲୋ କଲେ ତାଙ୍କ ତାକୁ ଧରିଲେ ରାମପୁରରେ ହେଲା, ମାନେ ଆଉ ଆଖି ପଳେଇଲେ ଆର୍ମି ଢାବାରୁ ଆଖି କରିଥିଲେ ସମୁଦ୍ର ଖୁସି ମଝିରେ ଚଲୁଥିଲା। ତ ଆମ ପଇସା ଘରେ ଜଣେ ବାଇକ୍ କିଣିଲେ ନୂଆ ବାଇକ୍, ତ ସେସବୁ ଦେଖିକରି ଆମର ପରିବାରରେ ବାଇକ୍ କିଣିବା ପାଇଁ ଆଗ୍ରହ କଲେ, ଆଉ ବାଇକ୍ କିଣିଲୁ। ଅଚାନକ ଟିକେ ଛୁଟି ପ୍ରୋଗ୍ରାମ ହେଲା, ପରିବାର ଅନୁପସ୍ଥିତିରେ ସେ 14 ବର୍ଷିଆ ପିଲାଟା ମାନେ ବାଇକ୍ ଧରିକିରି ଘର ବିନା ଅନୁମତିରେ ବାହାରକୁ ପଳେଇଗଲେ, ଯେନ୍ତାକି ବରପାଲି ଗାନ୍ଧୀ ଛକ ନ ଏକ୍ସିଡେଣ୍ଟ ହେଇଗଲେ, ଆଉ ଏକ୍ସିଡେଣ୍ଟରେ ତାଙ୍କର ଗୋଟେ ଗୋଡ଼ ମାନେ ଏତେ ମାନେ ଇଞ୍ଜୋର୍ଡ଼ ହେଇଗଲା ଯେ ସେ ଗୋଟେ ଗୋଡ଼ ଅକମନ୍ୟ ହେଇଯାଇଛି। ଆଉ ଆମ ସଙ୍ଗୀର ଭାବନା ଥିଲା ସେ ପିଲାକି ଆମେ ଗୋଟେ ଆମ ଦେଶ ଲାଗି ଯବାନ ବନାମୁ, ଭଲ ପାଠ ପଢ଼ୁଛେ, ସେବା କିଛି ଦେଶ କରିବା ବୋଲି କହୁଥିଲେ, ତ ସେଟା ଆମର ଅଧୁରା ସପନ ହେଇ ରହିଗଲା। ଯେନ୍ଥିର୍ ଲାଗି ଟ୍ରାଫିକ୍ ନିୟମ ଅଛେ ସେ ନିୟମଟା ସେ ପିଲା 14 ବର୍ଷ ହେବା ପାଇଁ କିଛି ଜାଣି ନପାରି, ଆଉ ସେଥିଲାଗି ଆମେ ଅନୁତାପ କରୁଛୁ। ସମୁଦ୍ର ଖୁସି ମଝିରେ ଚଲୁଥିଲା, ତ ଆମ ପଇସା ଘରେ ଜଣେ ବାଇକ୍ କିଣିଲେ ନୂଆ ବାଇକ୍, ତ ସେସବୁ ଦେଖିକରି ଆମ ପରିବାରରେ ବାଇକ୍ କିଣିବା ପାଇଁ ଆଗ୍ରହ କଲେ, ଆଉ ବାଇକ୍ କିଣିଲୁ। ଅଚାନକ ଟିକେ ଛୁଟି ପ୍ରୋଗ୍ରାମ ହେଲା, ପରିବାର ଅନୁପସ୍ଥିତିରେ ସେ 14 ବର୍ଷିଆ ପିଲାଟା ମାନେ ବାଇକ୍ ଧରିକିରି ଘର ବିନା ଅନୁମତିରେ ବାହାରକୁ ପଳେଇଗଲେ, ଯେନ୍ତାକି ବରପାଲି ଗାନ୍ଧୀ ଛକ ନ ଏକ୍ସିଡେଣ୍ଟ ହେଇଗଲେ, ଆଉ ଏକ୍ସିଡେଣ୍ଟରେ ତାଙ୍କର ଗୋଟେ ଗୋଡ଼ ମାନେ ଏତେ ମାନେ ଇଞ୍ଜୋର୍ଡ଼ ହେଇଗଲା ଯେ ସେ ଗୋଟେ ଗୋଡ଼ ଅକମନ୍ୟ ହେଇଯାଇଛି। ଆଉ ଆମ ସଙ୍ଗୀର ଭାବନା ଥିଲା ସେ ପିଲାକି ଆମେ ଗୋଟେ ଆମ ଦେଶ ଲାଗି ଯବାନ ବନାମୁ, ଭଲ ପାଠ ପଢ଼ୁଛେ, ସେବା କିଛି ଦେଶ କରିବା ବୋଲି କହୁଥିଲେ, ତ ସେଟା ଆମର ଅଧୁରା ସପନ ହେଇ ରହିଗଲା। ଯେନ୍ଥିର୍ ଲାଗି ଟ୍ରାଫିକ୍ ନିୟମ ଅଛେ ସେ ନିୟମଟା ସେ ପିଲା 14 ବର୍ଷ ହେବା ପାଇଁ କିଛି ଜାଣି ନପାରି, ଆଉ ସେଥିପାଇଁ ଆମେ ଅନୁତାପ କରୁଛୁ। ଆମର ସୁଧା ଆମେ
ଆମେ ଯଦି ଗାଡ଼ି ଚଲାମା ଆମର ଆବଶ୍ୟକ ଦିଏ ଆଉ ଆମର କର୍ତ୍ତବ୍ୟ ଦିଏ ତ କଥାରେ ତ ଅଛେ ସଡ଼କ ସୁରକ୍ଷା ଜୀବନ ରକ୍ଷା ମୁଁ ସମ୍ଭବ ଅନୁରୋଧ କର୍ମି ସେମାନେ ଗାଡ଼ି ବିରୁଦ୍ଧରେ ସମ୍ପର୍କ ବା ଗୋଟେ ପ୍ରତିକ୍ରିୟା ନେବା ଜୁହାର ମା ସମଲେଇ ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ ଜୁହାର ମା ସମଲେଇ ଜୁହାର ମା ସମଲେଇ।